ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ବନାଇବା ପୁରୀ ଏବଂ ଆଳୁଦମ। ପ୍ରଥମେ ଏକ ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇ ସେଥିରେ ଏକ ଲଙ୍କା ଏବଂ ଅଳ୍ପ କିଛି ଗୋଟା ମସଲା ପକାଇ, ଯେତେବେଳେ ଏହା ଫୁଟି ଆସିବ, ସେତେବେଳେ ଅଦା ଏବଂ ଟମାଟୋ ପେଷ୍ଟକୁ ପକାଇ ଦେବା ଓ ଏହାକୁ ଟିକେ କଷି ସାରିଲା ପରେ ସେଥିରେ 1 ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ଏହାକୁ ଅଳ୍ପ ସମୟ ପାଇଁ କଷିଦେବା। ଏହା କଷି ହୋଇଗଲା ପରେ ଏଥିରେ 1 ଚାମଚ ଗରମ ମସଲା ଏବଂ ଏଥିରେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିନେବା। ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା। ଭଲସେ କଷି ହୋଇଗଲା ପରେ ଏଥିରେ କାଜୁ ପେଷ୍ଟକୁ ଦେଇଦେବା। ଏଥିରେ ଅଳ୍ପ କିଛି ପାଣିକୁ ଆଡ଼୍ କରିଦେବା ଏବଂ ଏହାକୁ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଫୁଟି ସାରିଲା ପରେ ଏଥିରେ ଅଳ୍ପ କିଛି ଚିନି ଆଡ଼୍ କରିନେବା ଏବଂ ଅଳ୍ପ କିଛି ଧନିଆ ପତ୍ର। ଶେଷରେ ହାଫ୍ ଚାମଚ ଡାଲଚିନି ପାଉଡ଼ର ପକାଇ ଏହାକୁ ଭଲ ଭାବରେ ଫେଣ୍ଟି ଦେବା। ଏଥର ଆମର ପ୍ରସ୍ତୁତ ହୋଇଗଲା ଆଳୁଦମ। ଏଥର ଆମେ ତେଲ ଗରମ କରି ବେଲିକି ରଖିଥିବା ପୁରୀକୁ ଗୋଟି ଗୋଟି କରି ଛାଣିବା। ଏଥର ଆମର ପ୍ରସ୍ତୁତ ହୋଇଗଲା ପୁରୀ ଆଉ ଆଳୁଦମ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।